ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ହେଉଛି ଫେବୃଆରୀ ମାସ 22 ତାରିଖ, ଶନିବାର। ସବୁଦିନ ପରି ଆଜି ବି ନେଇ ଆସିଛି ଓଡ଼ିଶା ରାଜ୍ୟର ଏକ ବଡ଼ ଖବର। ଖବର ଉପରେ ନଜର ପକାଇବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସୁଛନ୍ତି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇବେ। ତ ଚାଲନ୍ତୁ ଜାଣିବା କ'ଣ ରହିଛି ଆଜିର ଖବର। ଏସ୍ଏଚ୍ଜି ମହିଳାଙ୍କ ପାଇଁ ସରକାର ଆଣିଲେ ଖୁସି ଖବର। ଆସନ୍ତାକାଲିଠୁ ଆରମ୍ଭ ହେବ ସୁଭଦ୍ରା ଶକ୍ତି ମେଳା। ସୁଭଦ୍ରା ଯୋଜନା ପରେ ମହିଳାଙ୍କୁ ଆଉ ଏକ ଖୁସି ଖବର ଦେଇଛନ୍ତି ସରକାର। ଏବେ ସୁଭଦ୍ରା ଯୋଜନା ପରେ ମହିଳାମାନଙ୍କ ପାଇଁ ସରକାର ଆଣିଛନ୍ତି ସୁଭଦ୍ରା ଶକ୍ତି ମେଳା। ଏହି ମେଳାରେ ମିଶନ ଶକ୍ତି ମା ମାନେ ଯୋଗ ଦେବେ। ବର୍ତ୍ତମାନ ସୁଦ୍ଧା ଏହି ମେଳାର ନାମ ସୁଭଦ୍ରା ଶକ୍ତି ମେଳା ରଖାଯାଇଛି। ଏହି ମେଳାରେ ମିଶନ ଶକ୍ତିର ନାମ ପରିବର୍ତ୍ତନ କରାଯାଇନାହିଁ। ଆସନ୍ତାକାଲିଠୁ ଆରମ୍ଭ ହେବ ସୁଭଦ୍ରା ଶକ୍ତି ମେଳା। ରାଜ୍ୟର ବିଭିନ୍ନ ପ୍ରାନ୍ତରରୁ ସ୍ୱୟଂ ସହାୟିକା ମହିଳା ଗୋଷ୍ଠୀ ଏବଂ ଉତ୍ପାଦନ ଗୋଷ୍ଠୀମାନଙ୍କ ଦ୍ୱାରା ପ୍ରଦତ୍ତ ସାମଗ୍ରୀ ପ୍ରଦର୍ଶନୀ ଓ ବିକ୍ରି ହେବ। ମାର୍ଚ୍ଚ 2 ଯାଏ 9 ଦିନ ଧରି ଚାଲିବ ଏହି ପ୍ରଦର୍ଶନୀ। ହସ୍ତଶିଳ୍ପ, ଟେରାକୋଟ, ବାଉଁଶ ଶିଳ୍ପ, ହସ୍ତତନ୍ତ ଏବଂ ଘରୋଇ ବ୍ୟବସାୟୀ ସାମଗ୍ରୀ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ସାମଗ୍ରୀ ବିକ୍ରି ହେବ। ମିଲେଟ୍ ଭିତ୍ତିକ ଖାଦ୍ୟ ସହ ମହିଳାଙ୍କ ହାତ ତିଆରି ଖାଦ୍ୟ ପଦାର୍ଥ ଖାଇବାକୁ ମିଳିବ। ଏହା ସହ ରାଜ୍ୟବ୍ୟାପୀ ଅଂଶଗ୍ରହଣ ଓ ସମସ୍ତଙ୍କ ନିକଟରେ ପହଞ୍ଚିବା ପାଇଁ ଆଞ୍ଚଳିକ ମେଳା ଆୟୋଜନ ହେବ। ଏଥିସହ ଏହି ପ୍ରସଙ୍ଗରେ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଆରମ୍ଭ ହେବାକୁ ଯାଉଛି ସୁଭଦ୍ରା ଶକ୍ତି ମେଳା 2025। ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଏଭଳି ଏକ ମେଳା ନୂଆ ସରକାରଙ୍କ ଦ୍ୱାରା ଆୟୋଜିତ ହେବ। ଏହି ମେଳାରେ ରାଜ୍ୟର ବିଭିନ୍ନ ପ୍ରାନ୍ତରରୁ ଆସିଥିବା ସ୍ୱୟଂ ସହାୟିକା ଗୋଷ୍ଠୀ ଏବଂ ଉତ୍ପାଦକ ଗୋଷ୍ଠୀଙ୍କ ଅଂଶଗ୍ରହଣ କରିବା ସହ ପ୍ରାୟ 300ରୁ ଅଧିକ ଷ୍ଟଲ୍ ମାଧ୍ୟମରେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀ ପ୍ରଦର୍ଶନ ହେବ। ପ୍ରଦର୍ଶନୀ ହେବା ସହିତ ବିକ୍ରି ହେବ। ମାର୍ଚ୍ଚ 2 ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି 9 ଦିନିଆ ଭବ୍ୟ ପ୍ରଦର୍ଶନୀ ବିଭିନ୍ନ ପ୍ରକାରର ଯାହା ଦର୍ଶକଙ୍କୁ ଦର୍ଶକଙ୍କୁ ମିଶନ ଶକ୍ତି ମହିଳାଙ୍କର ମହିଳାଙ୍କର ପ୍ରଦର୍ଶିତ ହେବ। ସୃଜନଶୀଳତା, ଦକ୍ଷତା ଏବଂ ଉଦ୍ୟୋଗତା ଦେଖିବାକୁ ଏହା ଅନନ୍ୟ ଯୋଗ ପ୍ରଦାନ କରାଯିବ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ ପ୍ରଭାତୀ ପରିଡ଼ା। ହସ୍ତଶିଳ୍ପ, ଟେରାକୋଟ, ବାଉଁଶ ଶିଳ୍ପ, ହସ୍ତତନ୍ତ ଏବଂ ଘରୋଇ ବ୍ୟବସାୟୀ ସାମଗ୍ରୀଠୁ ଆରମ୍ଭ କରି ସ୍ୱାସ୍ଥ୍ୟ ଏବଂ ୱେଲନେସ୍ ଉପାଦାନ, ଜୈବିକ ଖାଦ୍ୟ ସାମଗ୍ରୀ। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଏକ ସଙ୍ଗ ଚାରି ଗୋଟି ସ୍ଥାନରେ ଆଞ୍ଚଳିକ ମେଳା ମଧ୍ୟ ଆୟୋଜିତ ହେବ, ଯଥା ପୁରୀ, ମାଲକାନଗିରି, ସମ୍ବଲପୁର ଏବଂ ବଲାଙ୍ଗୀର। ସୁଭଦ୍ରା ଶକ୍ତି ମେଳା 2025 ମହିଳା ଶକ୍ତିକରଣ ଏବଂ ଆର୍ଥିକ ଅନ୍ତର୍ଭୁକ୍ତିକରଣ ପ୍ରତି ଓଡ଼ିଶା ସରକାର ପ୍ରତିବଦ୍ଧତା ପ୍ରତିଫଳନ ଅଟେ। ଜନତା ମଇଦାନରେ ଲାଗିବାକୁ ଥିବା ଏହି ମେଳାର ସୁଭଦ୍ରା ଯୋଜନାର ଅର୍ଥ ପାଇଁ ବ୍ୟବସାୟ ଆରମ୍ଭ କରିଥିବା କିଛି ମହିଳାଙ୍କ ପାଇଁ ସ୍ପେଶାଲ ଷ୍ଟଲ୍ ମଧ୍ୟ ଲାଗିବ ବୋଲି କହିଛନ୍ତି ମନ୍ତ୍ରୀ। ନିର୍ଦ୍ଦିଷ୍ଟ କିଛି ଲୋକଙ୍କ ହାତରେ ଅନେକ ଧରି କ୍ଷମତା ରହିଲେ ମହିଳା ଶକ୍ତିକରଣ ବାଧା ଉପୁଜୁଥିଲା। ଏସ୍ଏଚ୍ଜି ରିଷ୍ଟ୍ରକ୍ଚର ଏବଂ ପ୍ରକ୍ରିୟା ପରିବର୍ତ୍ତନ ଗଣତନ୍ତ୍ର ଆଧାର। ଗଣତନ୍ତ୍ର ପଦ୍ଧତିକୁ ଶକ୍ତିଶାଳୀ କରିବାକୁ ସ୍ୱୟଂ ସହାୟକ ଗୋଷ୍ଠୀରେ ରିଷ୍ଟ୍ରକ୍ଚର ଏବଂ ଆବଶ୍ୟକତା ରହିଛି। ନିର୍ଦ୍ଦିଷ୍ଟ କିଛି ଲୋକଙ୍କ ହାତରେ ଅନେକ ଦିନ ଧରି କ୍ଷମତା ରହିଲେ ମହିଳା ଶକ୍ତିକରଣ ପାଇଁ ଯେଉଁ ସ୍ୱପ୍ନ ପୂର୍ବତନ ପ୍ରଧାନମନ୍ତ୍ରୀ ଦେଇଥିଲେ, ସେଥିରେ ବାଧକ ତିଆରି ହୋଇଛି। ସମସ୍ତଙ୍କୁ ବାରି ବାରି ଲିଡରସିପ୍ ତିଆରି କରିବା, ଅର୍ଥନୀତିକ ସ୍ୱାବଲମ୍ବୀ କରିବାକୁ ସୁଯୋଗ ଏସ୍ଏଚ୍ଜି ଜରିଆରେ ଦିଆଯିବ। ଏଣୁ ରିଷ୍ଟ୍ରକ୍ଚର ଏକ ପ୍ରକ୍ରିୟା, ଯାହା ଆଗକୁ ହେବ।